ଆଉ ମାତ୍ର କିଛି ଦିନର ଅପେକ୍ଷା ଆରମ୍ଭ ହୋଇଯିବ ବିଶ୍ୱ କ୍ରୀଡ଼ାର ମହାକୁମ୍ଭ ଅଲିମ୍ପିକ୍ସ। 33ତମ ଗ୍ରୀଷ୍ମକାଳୀନ ଅଲିମ୍ପିକ୍ କ୍ରୀଡ଼ା ପାଇଁ ସଜେଇ ହୋଇଛି ପ୍ୟାରିସ୍ ମହାନଗରୀ। ଜୁଲାଇ 26ରୁ ଆରମ୍ଭ ହେବାକୁ ଥିବା କ୍ରୀଡ଼ା ମହାକୁମ୍ଭ ପାଇଁ କ୍ରୀଡ଼ାପ୍ରେମୀଙ୍କ ରୋମାଞ୍ଚ ବଢ଼ିବାରେ ଲାଗିଛି। ତୃତୀୟ ଥର ପାଇଁ ପ୍ୟାରିସ୍ ନଗରରେ ଆୟୋଜିତ ହେବ ଅଲିମ୍ପିକ୍ସ। 1900 ଅଲିମ୍ପିକ୍ସର ଦ୍ୱିତୀୟ ସଂସ୍କରଣ ପ୍ୟାରିସ୍ରେ ଆୟୋଜିତ ହୋଇଥିଲା। ପୁଣି 1924 ଅଲିମ୍ପିକ୍ସ ଆୟୋଜିତ କରିଥିଲା ଫ୍ରାନ୍ସ ରାଜଧାନୀ। ମାନେ ପ୍ରାୟ 100 ବର୍ଷ ପରେ ପୁଣି ପ୍ୟାରିସ୍ ନଗରୀକୁ ଫେରିଛି ଅଲିମ୍ପିକ୍ସ। ଏଥର 3 ବର୍ଷ ବ୍ୟବଧାନରେ ପୁଣି ଆୟୋଜିତ ହେଉଛି ଅଲିମ୍ପିକ୍ କ୍ରୀଡ଼ା। 2020ରେ ଟୋକିଓରେ ଅଲିମ୍ପିକ୍ସ ଆୟୋଜିତ ହେବାର ଥିଲେ ମଧ୍ୟ କରୋନା ମହାମାରୀ ଯୋଗୁଁ ଏହାକୁ ବର୍ଷେ ଘୁଞ୍ଚାଇ ଦିଆଯାଇ 2021ରେ ଆୟୋଜିତ କରାଯାଇଥିଲା। କୋଭିଡ୍ ଯୋଗୁଁ ବିନା ଦର୍ଶକରେ ଖେଳାଯାଇଥିଲା ଟୋକିଓ ଅଲିମ୍ପିକ୍ସର ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା। ଏଥର କିନ୍ତୁ ମହାମାରୀ ନାହିଁ, ତେଣୁ ଏଥରର ଅଲିମ୍ପିକ୍ସର ବିଭିନ୍ନ ଇଭେଣ୍ଟ ପାଇଁ ଦର୍ଶକଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ଜୁଲାଇ 26ରୁ ଅଗଷ୍ଟ 11 ଯାଏଁ ଆୟୋଜିତ ହେବ ପ୍ୟାରିସ୍ ଅଲିମ୍ପିକ୍ସ। ତେବେ ଉଦ୍ଘାଟନୀ ସମାରୋହ ପୂର୍ବରୁ ଫୁଟବଲ୍, ରଗ୍ବି, ସେଭେନ୍, ତୀରନ୍ଦାଜୀ ଓ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଆରମ୍ଭ ହୋଇଯିବ। ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ 32ଟି କ୍ରୀଡ଼ାରେ 329ଟି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବେ କ୍ରୀଡ଼ାବିତ୍। ଗତ ଟୋକିଓ ଅଲିମ୍ପିକ୍ସ ଅପେକ୍ଷା ଏଥର 10ଟି ଇଭେଣ୍ଟ କମ୍ ରହିବ। ପ୍ୟାରିସ୍ ଅଲିମ୍ପିକ୍ସର 329ଟି ଇଭେଣ୍ଟ ମଧ୍ୟରୁ 28ଟି ହେଉଛି କୋର୍ ସ୍ପୋର୍ଟସ୍ ବର୍ଗରେ ଆସୁଛି। ଏକ ପ୍ରତିଯୋଗିତାମୂଳକ କ୍ରୀଡ଼ା ଭାବେ ସ୍ୱୀକୃତ ହେଲା ପରେ ପ୍ରଥମ ଥର ପାଇଁ ବ୍ରେକ୍ଡ୍ୟାନ୍ସିଂ ପ୍ୟାରିସ୍ ଅଲିମ୍ପିକ୍ସରେ ପଦାର୍ପଣ କରିବ। ସ୍କେଟବୋର୍ଡିଂ, ସ୍ପୋର୍ଟସ୍ କ୍ଲାଇମ୍ବିଂ ଓ ସର୍ଫିଂକୁ ମାତ୍ର ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ସ୍ଥାନ ମିଳିଛି। ଆଥଲେଟିକ୍ସରେ ସର୍ବାଧିକ 48 ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହେବ। ପ୍ୟାରିସ୍ ଅଲିମ୍ପିକ୍ସରେ 184ଟି ଦେଶର 10,500 କ୍ରୀଡ଼ାବିତ୍ ଅଂଶଗ୍ରହଣ କରିବେ। ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ସର୍ବାଧିକ 588 କ୍ରୀଡ଼ାବିତ୍ ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେବେ। ୟୁକ୍ରେନ୍ ବିପକ୍ଷରେ ଯୁଦ୍ଧ ଯୋଗୁଁ ରୁଷିଆ ଏବଂ ବେଲାରୁଷକୁ ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ସସ୍ପେଣ୍ଡ କରିଛି, କିନ୍ତୁ ଏ ଦୁଇ ଦେଶର ଆଥଲେଟ୍ମାନେ ଇଣ୍ଡିଭିଜୁଆଲ୍ ନ୍ୟୁଟ୍ରାଲ୍ ଆଥଲେଟ୍ ବା ବ୍ୟକ୍ତିଗତ ନିରପେକ୍ଷ କ୍ରୀଡ଼ାବିତ୍ ଭାବେ ଏଥର ଅଲିମ୍ପିକ୍ସରେ ଭାଗ ନେବେ। ଏହାଛଡ଼ା ରିଫ୍ୟୁଜି ଅଲିମ୍ପିକ୍ ଟିମ୍ର ସଦସ୍ୟ ଭାବେ 36 କ୍ରୀଡ଼ାବିତ୍ ପ୍ୟାରିସ୍ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବେ। ଭାରତ ଏଥର ଅଲିମ୍ପିକ୍ସକୁ 100 ଜଣିଆ କ୍ରୀଡ଼ାବିତ୍ଙ୍କ ଟିମ୍ ପଠାଇବ। 2012 ପରେ ପୁଣି ଥରେ ୟୁରୋପ ମହାଦେଶରେ ଆୟୋଜିତ ହେଉଛି ଅଲିମ୍ପିକ୍ସ। 2012ରେ ଲଣ୍ଡନ ନଗରୀ ଥିଲା ଅଲିମ୍ପିକ୍ସର ଆୟୋଜକ। ଦିନକୁ ଦିନ ଅଲିମ୍ପିକ୍ କ୍ରୀଡ଼ା ଆୟୋଜକ ବ୍ୟୟବହୁଳ ହୋଇଯାଉଥିବାରୁ ଖର୍ଚ୍ଚ କାଟ ପାଇଁ ପ୍ରଶଂସନୀୟ ପଦକ୍ଷେପ ନେଇଛି ପ୍ୟାରିସ୍ ଅଲିମ୍ପିକ୍ସ ଆୟୋଜନ କମିଟି। ପ୍ୟାରିସ୍ରେ ପୂର୍ବରୁ ଥିବା କିଛି ଷ୍ଟାଡିୟମ୍ ଓ କ୍ରୀଡ଼ା ଭିତ୍ତିଭୂମିର ନବୀକରଣ କରାଯାଇଛି। ଏଥିସହ ନିର୍ମାଣ କରାଯାଇଛି କିଛି ଅସ୍ଥାୟୀ ଷ୍ଟାଡିୟମ୍। ପ୍ୟାରିସ୍ ନଗରୀରେ ଥିବା ବଡ଼ ବଡ଼ ସାର୍ବଜନୀନ ଛକ ଓ ପାର୍କ ଅସ୍ଥାୟୀ ଷ୍ଟାଡିୟମ୍ରେ ପରିଣତ କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ମୋଟ 35ଟି ଭେନ୍ୟୁରେ ପ୍ରତିଯୋଗିତା ଆୟୋଜିତ ହେବ। ଅଧିକାଂଶ ଭେନ୍ୟୁ ପ୍ୟାରିସ୍ ଓ ଏହାର ଆଖପାଖରେ ରହିଥିବା ବେଳେ ଆଉ କିଛି ଲିଅନ୍, ମାର୍ସେ, ନିସ୍ ପରି ପ୍ୟାରିସ୍ଠାରୁ ଦୂରବର୍ତ୍ତୀ ସହରରେ ରହିଛି। ଅନେକ ଦୃଷ୍ଟିରୁ ପ୍ୟାରିସ୍ ଅଲିମ୍ପିକ୍ସ 2024 ସ୍ମରଣୀୟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।